ଦେଖନ୍ତୁ ସାଙ୍ଗମାନେ ଆମ ପବନ ରାଗି ଆମ ଉପରୁ ଆସି ବାଇରେ ବଇଛି ବସି କାନ୍ଦୁଛି ଏଇଟାକୁ ଜଗୁ ତାକୁ କ'ଣ କହିଛି ହେଲା ଜଗୁ ତାକୁ କ'ଣ କହି ସେ ଯୋଉ ମନ ଦୁଃଖ କରି ବସିଛି ଚାଲୁ ରୁମ୍ ବସି କାନ୍ଦିନେ କ'ଣ ହବ ଏଠି ସେଇଟା ଭୁଲ କହିଥିଲା ସେ ଗୋଟେ ବଡ଼ ଭାଇଟା ଗୋଟେ କହିଥିଲା ମୋର ବି ଭୁଲ ତା ଦେହରେ ମୁଁ ଭୁଲ ନଉଛି ସେ କହିଥିଲା ଯେ ମୁଁ ଗୋଟେ ହାତ ଏଠି ଆଚ୍ଛା କହିବ ନା ରୁମ୍ ସଫା କରି ଛୁଟି ଦିନ ରୁମ୍ ତମ ସଫା କରି ସେ କହିବ ନା ଗୋଟେ ମନ ଦୁଃଖ କରି ବସି କାନ୍ଦୁଛି ତୁ କାହିଁକି କହୁଥିଲୁ ତତେ ମୁଁ କହୁଛି କହ ନା ତୁ କ'ଣ ଲାଇଟାକୁ ନେଇଯାଉଛି ପତ ତ କରୁଛୁ ତୋର ଭୁଲ ଜାଣିଛୁ ନା ତାକୁ କହ ତାକୁ ଚାଲିଛି ଚାଲ ଭୁଲ ହେଇଯାଉଛି ବଡ଼ ସାନ ଭିତରେ ହେଇଯାଏ ହେଲା ସେ ଗୋଟେ କଥା ନାହିଁ ଚାଲ ଶୁଉଛ ଭିତରେ ଏଇ ବାଇରେ ଏଇଠି ଶୁଣା ନୁଙ୍ଗୁରାର ଏଇ ମଶା କାମୁଡ଼ିଆ ବର୍ଷା ହବ ଏଇନା ଭେଦି ଭାଦି ଯିବ ପୁରା ବେଙ୍ଗଲୋର ବର୍ଷା ମାନେ ବନ୍ୟାରେ ଭାସିଯିବ ତୋ କଥା ଶୈଳୀ ଭାଷା କହୁଛନ୍ତି ପଳା ନା ନା କେହି ଭାଷା କହୁଛୁ ବସ ଭିଡ଼ିଓ କଣ ଆମର ଭୁଆ ଛାଡ଼ି ଛାଡ଼ି ହେଇଯାଇଛି କ'ଣ କହୁଛୁ ମୁଁ ଏଇଠି ଭଲ ଲାଗେ ସତ ଗୋଟେ ବେଙ୍ଗଲୋର ଖଟିতে ଆସିବୁ ଲାଷ୍ଟ ଏ ରାଗିବ ମୌନ ବର୍ତ୍ତମାନ